নমস্কাৰ বি ব্ৰেকিং চোন সন্তোষ এসক্লুচিভ দস্তৱিজ লাগিছে অৰ্ঘ সাত্ৰিধাচখ আমি আপোনালোক দেখু এইভ দৱিজ যোন দস্তৱিজ অৰ্থাৎ যোন চিঠিটো সাইণ্টিফিক টিম সৌম্যৰঞ্জন মহ অৰ্থাৎ এ চি এফ সৌম্যৰঞ্জন মহলাৰে অৰ্থাৎ পৰিবাৰ লোকে হত্যা কওঁ তৰ মৃত্যু হৈ থকা কথা তৰ্মপত্নী ডি এফ কৈছিল এই ঘটনাৰে বৰ্তমান নোৱাৰ বড়া আছু কিভাৱে দেখুচোন বৰ্তমান ইভ চিঠি जो जोम स्पष्ट भावे कौन लेखिंट दर्शक बांधु आम पढ़ की शुणा चाहूँ जो समय लिखिंट आई हेट यू द मोस्ट इन द वर्ल्ड प्लीज गॉड पाराडन मी फॉर ऑल माय मिस्टेक्स एटलिस्ट प्लीज डू नॉट स्पॉइल माय लाइफ प्लीज अर्थात बर्तन ये जो चिट्ठी सामना चिठी सा एक किए लिखि লিখিচোন না সৌম কথা কু প্ৰমাণিত কৰিব বিদ্যাভাৰতী লেখি এমি অনেক সছপেন্স বৰ্তমান সামনা আছুক্ত কেৱল সেইকি নুহু কাালি কথা কোৱা যাওক অৰ্থাৎ কেমি আন তিনিটা কটিব এটলিষ্ট মই বাৰু পোন্ধৰ তাৰিখে শাংতিৰে ৰি ই বাৰৰু পোন্ধৰ তাৰিখ ভিতৰত এমি কণ ঘটিবাৰ তিপাই সৌম ৰঞ্জন মহাপাত্ৰ ক'লে যে সেই শাংতিৰে ৰে কেৱল সেইকি নুহে আই হেড দি মান এভৰ্ হেড কম্বাইন মাই নেম ৱিথ হিজ হেড দিছ ৱাৰ্ল্ড চি চি গোটেই ডিচন কেমিতি লাইক স্পইল কৰি দিয়ে এণ্ড আই স্পইল্ড মাই লাইফ ফৰ অল মাই ষ্টুপিড ডিচন প্লিজ মতে মাফ কৰি দিয় জীৱন পাই মোৰ মই কেৱল কষ্টি প্লিজ কাহাৰ ক্ষতি কৰিনি কেৱৰ ক্ষতি চাহনী কণ পাই মই এইভাৱ হ'ল এমি অনেক ঘটনা বৰ্তমান সামনা আছোঁ আমি আপোনাক দেখু ই ଯେଉଁ ଚିଠିକୁ ନେଇ ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ଜାରି ହେଉଛି ଅର୍ଥାତ୍ ଏ ଚିଠି କାହାର ଇଏ ଚିଠି ସୌମ୍ୟରଞ୍ଜନ ଲେଖିଛନ୍ତି ନା ବିଦ୍ୟା ଭାରତୀ ଲେଖିଛନ୍ତି ଏ ଚିଠି ଯଦି ବିଦ୍ୟା ଭାରତୀ ଲେଖିଛନ୍ତି ତାହେଲେ କାହିଁକି ଲେଖିଲେ ଏବଂ କେଉଁ ମିଷ୍ଟେକ୍ କଥା କହୁଛନ୍ତି କାହାକୁ କ୍ଷମା କରିବା କଥା କହୁଛନ୍ତି ଏବଂ ଯଦି ସୌମ୍ୟରଞ୍ଜନ ଲେଖିଛନ୍ତି ଏ କଥା କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି କାହିଁକିନା ଗୋଟିଏ ପଟେ ତାଙ୍କ ବାପା ମା ଅନେକ ଅଭିଯୋଗ ଆଣୁଥିବା ବେଳେ ବିଦ୍ୟା ଭାରତୀ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିଲେଣି ଏବଂ ନିଜର ସ୍ପଷ୍ଟୀକରଣ ରଖିଲେଣି ଯେ କୌଣସି ପ୍ରକାରରେ ବି ତାଙ୍କର ଭୁଲ ନାହିଁ ଅନେକ ଗୁଜବ ତାଙ୍କର ତାଙ୍କ ବିରୋଧରେ ସୃଷ୍ଟି ହେଉଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କୁ ମିଛରେ ବଦନାମ କରାହେଉଛି ଏବଂ ସୌମ୍ୟରଞ୍ଜନ ମହାପାତ୍ର ଯିଏ ଏସ୍ଏଫ୍ ଥିଲେ ତାଙ୍କୁ ତାଙ୍କର ମଧ୍ୟ ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ଥିଲା ଏ ନେଇ ଗୋଟିଏ ଅଡ଼ିଓ କଲ୍ ମଧ୍ୟ ଭାଇରାଲ ହେଲାଣି ତେବେ ସବୁଠୁ ବଡ଼ କଥା ଇଏ ଚିଠି ସାମ୍ନାକୁ ଆସିବା ପରେ ମଡ଼ ପୁଣି ଥରେ ବଦଳୁଛି କାହିଁକିନା ବିଦ୍ୟା ଭାରତୀଙ୍କୁ ଗତକାଲି ଏକ ଘଣ୍ଟାର ଜେରା ପରେ ପୁଣି ଥରେ ଆଜି ଜେରା କରାଯାଉଛି ତେବେ ଅପେକ୍ଷା କରାଯାଉଛି ପୋଲିସ ଏ ଘଟଣାର ତିଗକୁ କେଉଁ ଆଡ଼କୁ ନେଉଛି ଏବଂ ଏ ରହସ୍ୟ କିଭଳି ଭାବରେ ସାମ୍ନାକୁ ଆସୁଛି ଏବଂ ଏ ରହସ୍ୟ ଉପରୁ କିଭଳି ପର୍ଦ୍ଦା ହଟୁଛି ଗୋଟିଏ ପଟେ ନଅ ତାରିଖ ଦିନ ଯେଉଁଠି ସୌମ୍ୟରଞ୍ଜନ ତାଙ୍କର ସ୍ଥାବର ଅସ୍ତାବର ସମ୍ପତ୍ତି ସହିତ ଦରମା ସବୁ କିଛି ବିଦ୍ୟା ଭାରତୀଙ୍କ ନାଁରେ କରିବା ପାଇଁ କୋର୍ଟ ପେପରରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ଆଉ ଅନ୍ୟପଟେ ବାର ତାରିଖ ଦିନ ତାଙ୍କର ଜଳିଯିବା ଖବର ଆସୁଛି ଏବଂ ତାପରେ ମୃତ୍ୟୁର ଖବର ଆସୁଛି ଏବଂ ସେ ନିଜେ କାଳରାତ୍ରି ବାରରୁ ପନ୍ଦର ତାରିଖ କଥା କହୁଛନ୍ତି ଏବଂ ସେ କାଳରାତ୍ରି ପାରାଇଗଲେ ସେ ଶାନ୍ତିରେ ବଞ୍ଚିବେ ବୋଲି କହୁଛନ୍ତି ଏମିତି ଅନେକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ବୋଧହୁଏ ଅପେକ୍ଷା କରାଯିବ ଯେ ବର୍ତ୍ତମାନ ସମୟରେ ଇଏ ଚିଠି କାହାର ଏ ଚିଠି କିଏ ଲେଖିଛି କେବଳ ଏ ଗୋଟିଏ ଚିଠି ଅଛି ନା ଆହୁରି ଅନେକ ଚିଠି ଅଛି ଯେଉଁ ଚିଠି ସାମ୍ନାକୁ ଆସିବ ଏବଂ ସେ ଚିଠି ଆଧାରରେ ପୋଲିସ୍ ତଦନ୍ତ କରିବ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଏ ଚିଠିକୁ ରଖିଛି ଏ ଚିଠିର ଲେଖା କିଭଳି ଭାବରେ ଇଏ ଅକ୍ଷର କାହାର ବିଦ୍ୟା ଭାରତୀଙ୍କର ନା ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ଏମିତି ଅନେକ ସସ୍ପେନ୍ସ ଯେତେବେଳେ ରାଗି ରହିଛି ତେବେ ଏ ଚିଠିକୁ ନେଇ ବର୍ତ୍ତମାନ ପୁଣି ଥରେ ଅଡୁଆ ସୂତା କ୍ଷୀର ଭିତରେ ବୁଢ଼ୀ ଆଣି ଭଳି ସୂତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କାହିଁକିନା ଏ ଅଡ଼ଆ ସୂତାରୁ ଗୋଟିଏ ପରେ ଗୋଟିଏ ସୂତା କ୍ଷୀର ଯେତେବେଳେ ପୋଲିସ ଖୋଲିବାକୁ ଚେଷ୍ଟା କରୁଛି ସେତେବେଳେ ପୁଣି ଥରେ ସୂତା ଅଡୁଆ ହେଉଛି କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଗୋଟିଏ ଘଟଣା ପୁରା ଗୋଟିଏ ଦିଗରେ ଯାଉଥିଲା ସେତେବେଳେ ବାପା ମା ଅଭିଯୋଗ ଆଣୁଛନ୍ତି ଯେ ସୌମ୍ୟ ଏବଂ ବିଦ୍ୟାଙ୍କ ଭିତରେ କୌଣସି ସମ୍ପର୍କ ନଥିଲା କଥା ଯେତେବେଳେ ଏ ମଡ଼ରେ ଯାଉଛି ସେତେବେଳେ ବିଦ୍ୟା କହୁଛନ୍ତି ଯେ ସୌମ୍ୟଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ଥିଲା ବର୍ତ୍ତମାନ କଥା ଯେତେବେଳେ ଏ ବି ଏ ବିଦ୍ୟାଙ୍କ କଥାରେ ଯାଉଛି ବର୍ତ୍ତମାନ ଏ ଚିଠି ମଧ୍ୟ ଅନେକ କଥା ସାମ୍ନା

ଡିଜିଙ୍କ ପାଖରେ ମଧ୍ୟ ବାପା ମା ଅଭିଯୋଗ କରିସାରିଲେଣି କିଭଳି ଭାବରେ ତାଙ୍କ ପୁଅକୁ ନ୍ୟାୟ ମିଳିବ ସମ୍ୟରଞ୍ଜନ ଯାହା ହୋଇଥାଉ ନା କାହିଁକି ବିଦ୍ୟାଭାରତୀ ଯାହା ହେଉଥାଉ ନା କାହିଁକି କିନ୍ତୁ ସମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାର ପୁରା ପର୍ଦା ଫାଶ ବା ନେଇ ରାଜ୍ୟବାସୀ ପୁରା ଗଜପତି ପୋଲିସ ଉପରେ ଭରସା କରିଛନ୍ତି ଏବଂ ଗଜପତି ପୋଲିସ କିଭଳି ଭାବରେ ବାରମ୍ବାର ତଦନ୍ତ ପରେ ତଦନ୍ତ କରୁଛି ବିଦ୍ୟା ଭାରତୀଙ୍କଠୁ ନେଇ ଡିଏଫ୍ଓଙ୍କ ପର୍ଯ୍ୟନ୍ତ ଜେରା କରିବାକୁ ଯୋଜନା କରୁଛି ଇଏ ସବୁ ଭିତରେ କେତେ ଶୀଘ୍ର ଇଏ ରହସ୍ୟ ଉପରୁ ପର୍ଦା ହଟିବ ଏବଂ ସମ୍ୟରଞ୍ଜନ ମହାପାତ୍ରଙ୍କର মৃত্যু মামলাৰে পূৰা খুলা হব প্ৰকৃতিৰেঞ্জন মৰিলে কেমিতি তহৰ নব্বে প্ৰিশত জলিলা কেমিতি সেই ঘৰ ভিতৰে জৰিলে আনি সঠাই পকাগ আম্বুল কাংকি এতিয়া সময় অটকি ল ব্ৰহ্মপুৰ এম কে চি জি বদলৰে কাংকি তাক এছি বি নিগল জনে ডাক্তৰ চিকিৎসা কৰি কাটি আও জেৰে ৰেফৰ কেমি কলে ভোজ ভাতৰ আয়োজন বেলে জিলাপাল সমে আও কিৰঞ্জন মৃত্যু সৈতে ডি এফ জিলাপাল এমি অনেক বছা বছা ব্যক্তি आसुता को सहित कि संपर्क अच्छी एमती अनेक प्रश्न बर्तमान समय में समय रंजन महापात्र मृत्यु मामलें बर्तमान जोड़ी केवल पुलिस केीघ्र युव रहस्य पर अपेक्षा बी ब्रेकिंग आलोचना नमस्कार